ଭୁବନେଶ୍ୱର ବିମାନବନ୍ଦରରେ ଜରୁରୀ ଅବତରଣ। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପୁଣି ବୋମା ଧମକ। ବିସ୍ଫୋରଣ କରି ବିମାନବନ୍ଦର ଉଡ଼ାଇ ଦେବାକୁ ଧମକ। ସୋମବାର ରାତିରେ ଭୁବନେଶ୍ୱର ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଧମକ ଆସିଥିଲା। ଇଣ୍ଡିଗୋ ବିମାନ 179 ଯାତ୍ରୀଙ୍କୁ ନେଇ ରନୱେରେ ଉଡ଼ାଣ ଭରିବାକୁ ଯାଉଥିବା ବେଳେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ବିମାନ ସିଆଇଏସ୍ଏଫ୍ କର୍ମଚାରୀ, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ପୋଲିସ ଟିମ୍ ପହଞ୍ଚି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇ ତନ୍ନତନ୍ନ କରି ଯାଞ୍ଚ କରିଥିଲେ। ହେଲେ ବିମାନ କି ଯାତ୍ରୀ କାହାରିଠାରୁ ସେଭଳି କୌଣସି ଆପତ୍ତିଜନକ ବିସ୍ଫୋରକ ସାମଗ୍ରୀ ମିଳି ନଥିଲା। ବୋର୍ଡିଂ ପାଇଁ କରାହେଲା ଆଣ୍ଡ ମେବି ଭେରି ସୁନ୍ ଦ ଫ୍ଲାଇଟ୍ ୱିଲ୍ ଡିପାର୍ଟ ଫର୍ ଦିଲ୍ଲୀ 2024 ଇଣ୍ଡିଗୋ। ଆଚ୍ଛା ସାର୍, କ'ଣ ଖବର ଆସିଥିଲା, ମାନେ ଫ୍ଲାଇଟ୍ ରେ କ'ଣ ଥିଲା, ବୋମା ଥିଲା ବୋଲି ଖବର ଆସିଥିଲା? ହଁ, ହୋପ୍ସ କଲ୍ ଥିଲା ଆବାଉଟ୍ ବମ୍ବ। ଏବେ ଚାଲିଛି ନା, ସିରିଜ୍ ଚାଲିଛି ନା, ସବୁଆଡେ, ସବୁ ଅଲ୍ ଓଭର୍ ଇଣ୍ଡିଆରେ, ୱାର୍ଲ୍ଡ ରେ ଏଇସବୁ ଚାଲିଛି, ଟ୍ୱିଟର୍ ରେ, ଇଏରେ। ହଁ ହଁ, ଯାତ୍ରୀ ସବୁ, ଯାତ୍ରୀଙ୍କର କିଛି ପ୍ରୋବ୍ଲେମ୍। ସାର୍ କେତେ ଯାତ୍ରୀ ଥିଲେ? 179। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।